କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଉର୍ଲାଦାନୀ ପଞ୍ଚାୟତର ଦୁର୍ଗମ ଅଞ୍ଚଳର ଗାଁ ଖଡ଼କା ବାହାଲି, ଯେଉଁ ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ଯେଉଁଠିକି ଯିବାକୁ ହେଲେ ଘୋର ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ଏହି ଅଞ୍ଚଳକୁ ଯିବା ପାଇଁ ରାସ୍ତାଟିଏ ନଥିବା ବେଳେ ସରକାରଙ୍କ ସମସ୍ତ ଯୋଜନା ଏମାନଙ୍କ ପାଇଁ ସାତ ସପନ ସାଜିଛି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ଏଯାଏଁ ରାସ୍ତାଟିଏ ନଥିବା ବେଳେ ଏଠିକାର ଅଧିବାସୀମାନଙ୍କ ବିଜୁଳି ଏକ ସ୍ୱପ୍ନ ପାଲଟିଛି। ଦୀର୍ଘ 3 ବର୍ଷ ତଳୁ ଖୁଣ୍ଟ ପୋତା ହେବା ସହ ତାର ମଧ୍ୟ ଟଣା ସରିଛି, ହେଲେ ବିଜୁଳି ସଂଯୋଗୀକରଣ ହୋଇପାରୁନାହିଁ। ଇନେ ଆଜ୍ଞା ଏଇଟା କରେଣ୍ଟ ଦେମୁ ବୋଲି ଏଇଟା 3 ବର୍ଷ ହେଲା କାମ କଲେ ସାର୍, ଗୋଟେ ବର୍ଷ କାମରେ ସବୁ କମ୍ପ୍ଲିଟ ହେଇଥିଲା, ଆର୍ କରେଣ୍ଟ ଛାଡ଼ିଦେମୁ ବୋଲି କହିକରି ଆମକେ ଏଇଟା କରେଣ୍ଟ ନାଇଁ ଦେଇ, ଏଇଟା ଆମର ଲାଗି ସ୍ୱପ୍ନ ହେଇଗଲା ଆଜ୍ଞା। ଆର୍ ଆମେ କରେଣ୍ଟ ନାଇଁ ପାଇବାର କଲେକ୍ଟର ସାର୍ ମାନେ ଏଇଟା ଲେଖି କରିଦେଲୁ ନେ 2-3 ଥର ସାଉଥ କୋର୍ଟ ଡିପାର୍ଟମେଣ୍ଟରେ, ହେଲେ ସାର୍ କହିଲେ ସୋଲାର ସବୁ ଡିଷ୍ଟ୍ରିବ୍ୟୁଟ ହେବ ବୋଲି କରି, ହେଲେ କିନ୍ତୁ ସୋଲାର ବି ଆମକେ ନାଇଁ ଦେଇ 6 ମାସ ହେଲାନି ରିପୋର୍ଟ ଦେଇକରି ଆଜ୍ଞା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏମାନେ ଅନ୍ଧାରରେ କାଳାତିପାତ କରୁଛନ୍ତି। ଏହି ଅଞ୍ଚଳକୁ ଗଲେ ସରକାରଙ୍କ ସମସ୍ତ ଯୋଜନା ପ୍ରହସନ ଭଳି ଲାଗୁଛି। ଆଉ ଏହି ହେଉଛି ବୁଢ଼ା ନଦୀ, ଯେଉଁ ନଦୀ ପାରି ହେଲା ପରେ ପଡ଼େ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଶହୀଦ ରେଣ୍ଡୋ ମାଝୀଙ୍କ ଗାଁ ଲୁବେନଗଡ଼। ପ୍ରତି ସ୍ୱାଧୀନତା ଦିବସ ପାଳନ ଓ ସାଧାରଣତନ୍ତ୍ର ଦିବସରେ ରେଣ୍ଡୋ ମାଝୀଙ୍କ ଗାଥା କହିଥାନ୍ତି ସରକାର, ହେଲେ ସେହି ରେଣ୍ଡୋ ମାଝୀଙ୍କ ଗାଁକୁ ଯିବାକୁ ରାସ୍ତାଟିଏ କରିନାହାନ୍ତି ସରକାର। ପାଦରେ ଚାଲି ଚାଲି ନଦୀ ପାର ହୋଇ ଯିବାକୁ ପଡୁଛି ଲୋକଙ୍କୁ। ଆଜି ପର୍ଯ୍ୟନ୍ତ ବିକାଶର ଛିଟା ମଧ୍ୟ ପହଞ୍ଚି ପାରିନାହିଁ ଏଠାରେ। ଯେଉଁଠି ଲୋକଙ୍କ ପାଇଁ ପାଦ ଚଲା ରାସ୍ତାଟିଏ ନାହିଁ, ସେଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚିବ କିପରି? ରାସ୍ତା ନାହିଁ ନ, କିଛି କନେକ୍ଟ ବି ନାହିଁ ନା, କାଲି କମ୍ବା ଗୁଡ଼ି ଇଏ କରିଛନ୍, ଆଉ ଛାଡ଼ି ନାଇଁ ଦେବାର। ଲାଇଟ୍ ଥିଲେ ପଢ଼ାପଢ଼ି ସୁବିଧା ହେଇତି, ତାଜ୍ଞା ବହି ଆଣି କରିବି। ଲାଇନ୍ ବା ଜମେ ନେଇ ଜାନଙ୍ଗ, ଆମେ ବହୁତ ଖୁସି ଆସାମ ହେଙ୍ଗା ଲାଇନ୍ ବାଦ ବାଗା ଜାନଙ୍ଗ, ଆମେ ଦୁଃଖଡ଼ା ମାଞ୍ଜିନା ମୁଁ ଆମ କିଛି ମେଲି ଆସି ଡରାଇ ମାମା। ଆଜ୍ଞା ଲାଇନ୍ ଦେମୁ ବୋଲି ତ ସବୁ କିଛି କଲେ, ଆଜି ତକ ତ ଲାଇନ୍ ଦେଖି ନାହିଁ ଆମେ। ଆମର ଗାଁରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଲାଇନ୍ ମନ୍ତ୍ରୀ ଅଛି ବୋଲି ଜାଣିଛୁ, କିନ୍ତୁ ଆଜି ତକ ଲାଇନ୍ ଆମକେ ନେଇ ଦେବାର। ଦେଶ ସ୍ୱାଧୀନ କରି ତ ଆଜିକେ 65 ବର୍ଷ ନା ଅଧିକ ହେଲା ନା, କିନ୍ତୁ ଆଜି ତକ ଆମର ଗାଁରେ ଲାଇନ୍ ନାହିଁ କିଛି ନାହିଁ। ତେବେ ସରକାର ଆଉ କେତେ ଯୋଜନା କଲେ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ଆଉ ଏ ଅଞ୍ଚଳ ବିକଶିତ ହେବ ତାହା ଆସନ୍ତା ସମୟ ହିଁ କହିବ। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।